ସେ ସିଡ଼ିରେ ତ କହିଥାନ୍ତେ କହିବି ନମସ୍କାର, ମୁଁ ଆପଣଙ୍କର ଜୟକୃଷ୍ଣ ନାୟକ, ଯୁବ ଓ ଶ୍ରମ ବିକାଶ ମନ୍ତ୍ରୀ କେନ୍ଦୁଝରର ଉପସଭାପତି। ଆପଣମାନେ ଦେଖିଥିବେ ଗତ 27 ତାରିଖ ଦିନ ଗୋଟିଏ ମୁଁ ୟୁଟ୍ୟୁବରେ ଭିଡ଼ିଓଟେ ଛାଡ଼ିଥିଲି, ପଦ୍ମପୁର ଗ୍ରାମର କୁଦୁରୁ ସାହିର ନନ୍ଦୀ ମୁଣ୍ଡା, ଯିଏକି ଦୀର୍ଘ ଦିନ ହେବ ନ ଖାଇ ନ ପିଇ ଭୋକ ଉପାସରେ ଘରେ ପଡ଼ି ରହିଥିଲେ ଏବଂ ତାଙ୍କର 2 ଜଣ ଛୁଆ ଥିଲେ। ଯାହା ହଉ, ମୋର ଏ ଭିଡ଼ିଓ ଦେଖିସାରିଲା ପରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିଲୋତ୍ତମା କୁଷ୍ଟି ମହୋଦୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହିମାଂଶୁ ଶେଖର ବାରିକ, ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବ ଚରଣ ବାଗ ମହୋଦୟକୁ ମୁଁ ମୋ ଅନ୍ତରରୁ ଏବଂ ଆମ ଯୁବ ଶ୍ରମ ବିକାଶ ମଞ୍ଚ କେନ୍ଦୁଝର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଗରିବର ପରିବାରଙ୍କୁ ଯଥାଶୀଘ୍ର ନେଇ ଆସି ପ୍ରଥମେ ପଦ୍ମପୁର ପ୍ରାଥମିକ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ପରେ ପରେ କେନ୍ଦୁଝର ମେଡ଼ିକାଲରେ ସେ ଅଛନ୍ତି ଏବେ। ଆଉ ଏବେ ଜଷ୍ଟ ମୁଁ ତାଙ୍କୁ ଯାଇକି ଦେଖିକି ଆସିଲି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଶା କରୁଛି ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଦେଲେ ସିଏ ବହୁତ ଶୀଘ୍ର ରିକଭରି କରିବେ ଆଉ ତାଙ୍କର ସାଧାରଣ ଜୀବନଯାପନ ସେ ନିହାତି କରିପାରିବେ। ପୁଣି ଆଉ ଥରେ ଧନ୍ୟବାଦ ଦେବି ଯେ ତିଳୋତ୍ତମା କୃଷ୍ଣ ମହୋଦୟ, ହିମାଂଶୁ ଶେଖର ବାରିକ ମହୋଦୟ, ଶିବଚରଣ ବାଗ ମହୋଦୟ, ସେ ନନ୍ଦୀ ମୁନାଙ୍କ ଘରେ ଯାଇ 90 କେଜି ଚାଉଳ ସେ ପ୍ରଦାନ କରିଥିଲେ, ମେଡ଼ିସିନ୍ ପ୍ରଦାନ କରିଛନ୍ତି ଏବଂ ତାଙ୍କର BPL ଯେଉଁ କାର୍ଡ଼ଟା ରହିଛି ହଜିଯାଇଛି ସେଇଟା ପୁଣି ଆଉ ଥରେ ଦେଇ ଫେରସ୍ତ ସେ କରିବେ, ତାଙ୍କୁ ଦେବେ ଏବଂ ତାଙ୍କର ଆଧାର କାର୍ଡ଼ରେ ଯେଉଁ ତ୍ରୁଟି ରହିଛି, ଆଧାର କାର୍ଡ଼ ହଜିଯାଇଛି ସେଇଟା ମଧ୍ୟ ତାଙ୍କୁ ପୁଣି ପ୍ରଦାନ କରିବେ। ବହୁତ ବଢ଼ିଆ ପଦକ୍ଷେପ, ମୁଁ ଏମିତି ଆପଣମାନଙ୍କ ସେବାରେ ରହିବି ଏବଂ ଆମ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଆପ୍ରାଣ ଚେଷ୍ଟା କରିକି ଏ କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ଶିକ୍ଷା ସ୍ୱାସ୍ଥ୍ୟ ଏ କ୍ଷେତ୍ରରେ କେମିତି ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କ ତୁଳନାରେ ଯେମିତି ଅଗ୍ରଣୀ